ଆଜି ମୋର କଲେଜରେ ଶେଷ ଦିନ। ଦେଖୁ ଦେଖୁ 3 ବର୍ଷ ପୁରିଗଲା, ଜଣା ହିଁ ପଡ଼ିଲାନି। ଲାଗୁଛି କାଲି ତ ଆମେ ଆସିଥିଲୁ, ଆଉ ସେ ସାଙ୍ଗମାନଙ୍କର କଲ୍ କି ମେସେଜ ଆସିବନି। ଆଉ ସାଙ୍ଗ କଲ୍ କରିକି ପଚାରିବନି କି ଆଜି ତୁ କଲେଜ ଯିବୁ? ତୁ ଯଦି ଯିବୁ ତାହେଲେ ମୁଁ ଯିବି, ନହେଲେ ନାହିଁ। ସବୁବେଳେ ଆମେ ଭାବୁ କି କେବେ କଲେଜ ଲାଇଫ ସରିବ। କଲେଜ ଲାଇଫ ଭାରି କଷ୍ଟ ଲାଗୁଛି। ଡେଲି ଆସି କ୍ଲାସ କରିବା, ସେମିଷ୍ଟାର ଏକ୍ଜାମ ଦବା। କିନ୍ତୁ ଏବେ ଆମେ ବୁଝିପାରୁଛୁ କି ଏବେ ଅସଲି କଷ୍ଟ ଆରମ୍ଭ ହେଲା। କଲେଜରେ କେବଳ 6 ମାସରେ ଥରେ ସେମିଷ୍ଟାର ଏକ୍ଜାମ ଦଉଥିଲୁ, କିନ୍ତୁ ଏବେ ପ୍ରତି ସେକେଣ୍ଡରେ ଜୀବନର ଯୁଦ୍ଧରେ ଲଢିବାକୁ ହେବ। ମୁଁ ଯେତେବେଳେ ପ୍ରଥମେ କଲେଜ ଆସିଥିଲି, ମୋର ମନେ ଅଛି ମୁଁ ଏଠି କାହାକୁ ଚିହ୍ନି ନଥିଲି, ମୋର ଏଠି କେହି ବି ସାଙ୍ଗ ନଥିଲେ। କିନ୍ତୁ ଏବେ ଏତେ ସାଙ୍ଗ ଥାଇକି ବି ଆଉ ସାଙ୍ଗର ମୂଲ୍ୟ ଯେତେବେଳେ ବୁଝିଲି, ସେତେବେଳେ କଲେଜର ବିଦାୟ ବେଳ ଆସିଲା। କଲେଜ ଲାଇଫ ସିନା ସରିଗଲା, କିନ୍ତୁ କଲେଜରେ ବହୁତ ସ୍ମୃତି ରହିଗଲା। ଆଜି ଯେହେତୁ ଆମର ଶେଷ ଦିନ, ସେଥିପାଇଁ ହସି ଖେଳିକି ଯିବା। ସମୟ ତ କାହାକୁ ଅପେକ୍ଷା କରେନି। କିଏ ଜାଣେ ଏମିତିକା ସାଙ୍ଗମାନେ ମତେ ଆଉ କୋଉ ଜନ୍ମରେ ମିଳିବେ। ଏବେ ବି କିନ୍ତୁ ମୋ ଅବୁଝା ମନ କହୁଛି ସମୟ ଆଉ ଟିକେ ପଛକୁ ଫେରି ଯାଆନ୍ତାନି। ରହିଲି, ଜୟ ଜଗନ୍ନାଥ।